ଆସିଥିବା ସ୍ପିଚ୍ ସାଇରା ନା ତ ଆମେ ଆମ ଘରକୁ ଆସିଥିଲୁ, କିନ୍ତୁ ଆମେ ଆମ ଠେକୁଆ ଆଉ ଆମ ମଙ୍ଗକୁ ନେଇକି ଆସିନୁ। ସେଥିପାଇଁ ଆମ ମନ ଏଠି ଲାଗୁନି। ଏଠି ମିଟୁ ଅଛି, କିନ୍ତୁ ଯେହେତୁ ଠେକୁଆମାନଙ୍କୁ ଆମେ ଟିକେ ମିସ୍ କରୁଛୁ, ସମସ୍ତେ ମାନେ ସମସ୍ତେ ମିସ୍ କରୁଛୁ, ଆଉ ତା ମାଆର ବି ମନ ଲାଗୁନି ମାନେ ମୋ ଦିଦିର। ସେଥିପାଇଁ ଆମେ ଠେକୁଆକୁ ଆଣିବାକୁ ମାମୁଁ ଘରକୁ ଯାଉଛୁ। ତ ଆମେ ଭାବିଲୁ ଆପଣମାନଙ୍କୁ ନେଇକି ଯିବୁ, ତ ଆସନ୍ତୁ ଯିବା। ଆଉ ମୋ ସହିତ ଅଛି ପିଙ୍କି ମହାରାଣୀ। କ'ଣ କହୁଛ ପିଙ୍କି? ଯିବା ଠେକୁଆକୁ ଧରିକି ଆସିବା ଆଉ କ'ଣ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଚାଲ ଚାଲ। ଏଇଟା ଫ୍ରେଣ୍ଡସ୍ ମୋ କଲେଜ, ଏଇଠି ମୁଁ ପଢ଼ିଥିଲି +3। ଫ୍ରେଣ୍ଡସ୍ ଫାଇନାଲି ଆମ ଟୁପୁସି ଆସିଗଲା, ଆଉ ରୁବୁଲି ରୋବ ତଳେ ଅଛି। ସେ ଟିକେ ବେଶୀ ଡରିଯାଇଛି, ଆଉ ଟୁପୁସି ବି ଡରିଯାଇଛି। ନାଇଁ ଆକ୍ଚୁଆଲି ରୋବ ବେଶୀ ଡରେନି, ସେମାନେ ଯେଉଁ ଗାଡ଼ିରେ ଆସିଲେ ଗାଡ଼ି ସାଉଣ୍ଡକୁ ଡରିଯାଇଛନ୍ତି। ତ ଆମେ ବି ଖୁସି, ଆମେ ବି ଖୁସି, ସମସ୍ତେ ଆମେ ମିସ୍ କରୁଥିଲୁ ଏମାନଙ୍କୁ। ଏମାନେ ଆସିଗଲାଠୁ ଗୋଟେ ମାନେ ଘରେ ସମସ୍ତେ ଏମାନଙ୍କୁ ବହୁତ ଭଲ ପାଇଯାଇଛନ୍ତି। ଏମାନେ ଆସିଲା ପରେ ଗୋଟେ ଖୁସିର ମାହୋଲ ଆହୁରି କ୍ରିଏଟ୍ ହେଇଯାଉଛି ବହୁତ। ଏମାନଙ୍କ ସହିତ ଖେଳିଲେ ଯେତେ ବି ଟେନସନ୍ ଥିବ ଆପଣମାନଙ୍କର ସବୁ ଦୂର ହେଇଯିବ। ଆଉ କମ୍ ସେ କମ୍ ସମସ୍ତଙ୍କ ଘରେ ଗୋଟେ ଗୋଟେ ପେଟ୍ ରହିବା ନିହାତି ଆବଶ୍ୟକ। କୁକୁର ହଉ ବିଲେଇ ହଉ, ଯେଉଁଟା ଆପଣଙ୍କୁ ଭଲ ଲାଗେ, ଯେମିତି ଆମେ ଘରେ ଯେଉଁ ପଶୁପକ୍ଷୀ ସବୁ ରଖୁଛନ୍ତି, ତ ସେମାନଙ୍କୁ ରଖିବା ନିହାତି ଦରକାର। ଏମିତି ହେଲେ ଆପଣମାନଙ୍କର ଟେନସନ୍ ସବୁ ଦୂର ହେଇଯିବ। ଦେଖନ୍ତୁ ସେ ପୁରା ଡରିଯାଇଛି। ଡରିଛୁ ତା ନା? କିଛି ହେବନି, କିଛି ହେବନି ଲୋ, କିଛି ହେବନି। ହଁ ଧନ୍ୟଟା କି ଡରିଛୁ, ଶୋଇ ପଡ଼ୁଛୁ। ଫ୍ରେଣ୍ଡସ୍ ଆମେ ଆସିକି ଛାତ ଉପରେ ବୁଲୁଛୁ ତିନି ଜଣ, ଆଉ ସମସ୍ତେ ତଳେ ଅଛନ୍ତି। ମା ମାଉସୀ କାକେରା ପିଠା ଛାଣୁଛନ୍ତି, ଏବେ ନେଇକି ଆସିବେ। ଆମେ ଛାତ ଉପରେ ସମସ୍ତେ ମିଶିକି ଖାଇବୁ। ଆଜି ଆମର କାକେରା ଡେ, ଆଉ ଆମର ରୁବୁଲି ଟୁବୁଲି ଆସିଯାଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ତା ମା ବହୁତ ମନ ଦୁଃଖ କରୁଥିଲା, ସେଥିପାଇଁ ମୁଁ କହିଲି ଦେଖ ତୁ ମନ ଦୁଃଖ କରନି, ମୁଁ ଅଛି, ମୁଁ ଯାଇକି ଆଣିବି ଭାରି ମୋ ପୁତ୍ର ଝିଅମାନଙ୍କୁ। ତ ଫାଇନାଲି ନେଇକି ପଳେଇ ଆସିଲି। ଆଉ କ'ଣ କହିବ ମୋ ନା? ଆଜି ମୁଁ ବହୁତ ଖୁସି, କାଲିଠୁ ଟିକେ ଟେନସନ୍ ଥିଲା କ'ଣ କରୁଥିବେ କ'ଣ ନାହିଁ, ଆଜି ଆସିଗଲେ ଟେନସନ୍ ଫ୍ରି। ଓକେ ଆମେ କେବେ ଆମ ବିଲେଇକୁ ଡର, ବିଲେଇ ଆମର ଯେଉଁ ଗେହ୍ଲା ହେଉଛି ଏଠି, ବିଲେଇ ବହୁତ ଗେହ୍ଲା ହେଉଛି, ତ ତାକୁ ଦୁଇ ଜଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ଦୁଇ ଜଣଙ୍କୁ ସମାନ ଭଲ ପାଇବା ଦେବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, ତାକୁ ଠେକୁଆ ସହିତ ଫ୍ରେଣ୍ଡ କରେଇଦେବା। ତାକୁ ଠେକୁଆ ସହିତ ଫ୍ରେଣ୍ଡ କରେଇଲେ ବି ସେ ତ ପୁରା ଶିକାରୀଟା, ସେ ଏଣ୍ଡୁଅ ଖାଉଛି, ଏଣ୍ଡୁଅ ଝିଟିପିଟି ଯାହା ପାଉଛି ସବୁ ଖାଇଯାଉଛି ଶିକାର କରିକି। ତୁ ବିଲେଇ କିଛି କହୁନୁ, ଖଣ୍ଡ୍ରି ଦାନ୍ତିଟା ରେ, ଖଣ୍ଡ୍ରିଟା ରେ, ଖଣ୍ଡ୍ରିଟା। ଓକେ ଫ୍ରେଣ୍ଡସ୍, ଆମେ କାକେରା ପିଠା ଖାଇଲା ବେଳେ ଆପଣମାନଙ୍କୁ ଦେବୁ, ଆପଣମାନେ ବି ଖାଇବେ, ଠିକ ଅଛି। ଛାତ ଉପରକୁ ଆସିଗଲେ ସେମାନେ ଖେଳିବେ, ଆମେ ତାଙ୍କ ସହିତ ଖେଳି ଖେଳି କରିବୁ, ଏଇଟା ଆମର
ହଁ ଦେଖୁଛୁ ମିଟୁ କ'ଣ କହୁଛୁ ମିଟୁ ବେଟା ଏ ମିଟୁ ରାଜା ଭଳିଆ ବସିଛୁ ନା ଶୁଣୁଛି ଦେଖ କେମିତି କାନ ହେଉଛି ମିଟୁ ଉମା ଦେଇଦେଲୁ ଉମା ଦେଇଦେଲୁ ଦେଇଦେଲୁ ଦେଇଦେ ଶୁଭୁନି ସବୁଠୁ କ୍ୟୁଟ୍ ପୋଜ୍ ସବୁଠୁ କ୍ୟୁଟ୍ ପୋଜ୍ ଗୁଗୁଲି ରୁବୁଲି ଟୁପୁସି ନାକଟା ଦେଖ ତୋର କେମିତି ହଉଛି ନାକ ଫ୍ରେଣ୍ଡସ୍ ଆମର କାକରା ପିଠା କମ୍ପ୍ଲିଟ୍ ହେଇଯାଇଛି ହେଇନି ଘରେ ଆହୁରି ତଳେ ମାଉସୀ ମା ଗଢୁଛନ୍ତି କିନ୍ତୁ ଆମେ ଛାତ ଉପରେ ଧରିକି ଆସିଛୁ ଭାରି ଖାଉଛୁ ଆପଣମାନେ ନେଇଯାଆନ୍ତୁ ଖାଇଦିଅନ୍ତୁ କି ଗୋଟେ ଖାଇଦେଲେ କି ଏଇଟା ମୋର ତ ବହୁତ ଟେଷ୍ଟି ହେଇଛି ଆଉ କ'ଣ କୁହ ସମସ୍ତେ ଆଉ ଆମର ଛୁଆମାନେ ଖେଳୁଛନ୍ତି ଆପଣମାନେ ବି କାକରା ପିଠା ବନେଇକି ଖାଆନ୍ତୁ ଆମ ସହିତ କାରଣ ଆପଣ ଖାଇପାରିବେନି ନା ହଁ ଆମକୁ ବି ଦେବେ ଖାଇଲା ବେଳେ ଆମେ କେମିତି ଆପଣମାନଙ୍କୁ ଦେଲୁ ସେମିତି ତ ଆପଣଙ୍କର ପେଟ କାଟିବ ପେଟ କାଟିବ ଓକେ ଏବେ ରହୁଛୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କହିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ ଆଉ Tata, bye-bye, love you all.